କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହର ଜିଲ୍ଲା ପାଇଁ ଅନେକ ଗୁରୁତ୍ୱ ବହନ କରିଥାଏ କାରଣ ଜାତୀୟ ରାଜପଥ 20 ପାର୍ଶ୍ୱରେ ଅବସ୍ଥିତ ଏହି ସହର ଦେଇ ପ୍ରତିଦିନ ଶତାଧିକ ବସ୍ ଯାତାୟତ କରିଥାନ୍ତି ସହରକୁ ଦୁଇ ଭାଗରେ ବିଭକ୍ତ କରିଥାଏ ବୈତରଣୀ ନଦୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଘସିପୁରା ବଜାର ଥିବାବେଳେ ବାମ ପାର୍ଶ୍ୱରେ ରହିଛି ଆନନ୍ଦପୁର ବଜାର ଘସିପୁରା ବଜାର ଦେଇ ଯାଇଥିବା ରାସ୍ତାଟି କେନ୍ଦୁଝରଠାରୁ ଭୁବନେଶ୍ୱରକୁ ଯାତାୟତ ନିମନ୍ତେ ବ୍ୟବହାର ହେଉଥିବା ବେଳେ ଆନନ୍ଦପୁର ବଜାର ଦେଇ ଯାତାୟତ ହେଉଥିବା ରାସ୍ତା ଭଦ୍ରକରୁ କରଞ୍ଜିଆ ସହିତ ସଂଯୋଗ କରିଥାଏ ବହୁତ ଡେରି କରିଦେଲେ ସରକାର ଇଏ ଉପଯୋଗ କରିବା ପାଇଁ ଆମର ତିନି ଜଣ ଚାରି ଜଣ କଲେକ୍ଟରଙ୍କ ଆଗକୁ ଯେଉଁ କଲେକ୍ଟର ଥିଲେ ସମ୍ବଲପୁର RDC ହେଇକି ଗଲେ ସିଏ ସେତେବେଳେ ଆସି ମାପଚୁପ ଏଠି କରିଥିଲେ ଏବଂ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ କରିଥିଲେ କିନ୍ତୁ ସେଇଟା କ'ଣ ହେଲା କାହିଁ ସେଇଟା କିଛି ହେଲାନି ମାନେ ଏଠାରୁ ରାଉରକେଲା ସୁନ୍ଦରଗଡ଼ ଝାରସୁଗୁଡ଼ା ଏଣେ କଟକ ଭୁବନେଶ୍ୱର ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ଯାତାୟାତର ସୁବିଧା ରହିଛି ତେଣୁ ଏଇ ନୂଆ ବସ୍ଷ୍ଟାଣ୍ଡଟାକୁ ଯଥାଶୀଘ୍ର ସାରିଦେଲେ ଲୋକମାନେ ବହୁତ ଡେଭଲପମେଣ୍ଟ କରନ୍ତେ ଆଉ ଏଠାରେ ଲଜ୍ ଫଜର ରଖିବା ପାଇଁ ସୁବିଧା ହେଲେ ଗାଡ଼ି ଘୋଡ଼ା ଲୋକ ନ ପାଇଲେ ତାହେଲେ ସେ ରହିକି ରାତିରେ ଏଠି ଆଶ୍ରୟ ନିଅନ୍ତେ ଘସିପୁରା ବସ୍ଷ୍ଟାଣ୍ଡରେ ଦୈନିକ ଶତାଧିକ ବସ୍ ଯାତାୟତ କରୁଥିବା ବେଳେ ଏହା ଅବହେଳିତ ଅବସ୍ଥାରେ ରହିଥିଲା ଯେଉଁ କାରଣରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଥିଲେ ଷ୍ଟାଣ୍ଡରେ ଭଲ ଶୌଚାଳୟ ପାନୀୟ ଜଳ ବ୍ୟବସ୍ଥା କିମ୍ବା ଭଲ ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ନଥିଲା ଯାହାକୁ ନେଇ 20 ବର୍ଷରୁ ଅଧିକ ସମୟ ହେବ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଆସୁଥିଲେ ଘସିପୁରା ବସ୍ଷ୍ଟାଣ୍ଡର ଆଧୁନିକୀକରଣ ନିମନ୍ତେ 4,32,00,000 ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଆନନ୍ଦପୁର ବସ୍ଷ୍ଟାଣ୍ଡ ନିମନ୍ତେ 4,40,00,000 ଟଙ୍କାର ବ୍ୟୟବରାଦ କରାଯାଇଛି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଠିକାଦାର କାମ ଆରମ୍ଭ କରିଛନ୍ତି ବସ୍ ଟର୍ମିନାଲରେ ଶୌଚାଳୟ ଯାତ୍ରୀନିବାସ ସ୍ୱଚ୍ଛ ପାନୀୟ ଜଳ ଆଦିର ବ୍ୟବସ୍ଥା ରହିବାକୁ ଥିବାବେଳେ ଘଟଗାଁ ମା ତାରିଣୀ ହଦଗଡ଼ ଆଦି ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ପର୍ଯ୍ୟଟକ ଏଥିରୁ ଲାଭବାନ ହେବେ ଆଉ ମା ତାରିଣୀଙ୍କର ବି ଆଶୀର୍ବାଦ ବହୁତ ଦିନର ଆଶା ଆକାଂକ୍ଷା ଥିଲା ଏଇଟା ଦୁର୍ବଳ ଅବସ୍ଥାରେ ପଡ଼ିଥିଲା ଏଇ ବସ୍ଷ୍ଟାଣ୍ଡ ବହୁତ ପୁରୁଣା ବସ୍ଷ୍ଟାଣ୍ଡ ହେଲେ ଛୋଟିଆ ବସ୍ଷ୍ଟାଣ୍ଡଟେ ଥିଲା ଯାହା ହଉ ଟର୍ମିନାଲ ସରକାରଙ୍କ ଦ୍ୱାରା ଟର୍ମିନାଲଟେ ହେଉଛି ଶୌଚାଳୟ ହେବ ୟୁରିନାଲ ହେବ ଲୋକମାନେ ବହୁତ ଭଲ ଉପକୃତ ହେବେ ଆଉ ରାଞ୍ଚି ଯାଉଛି ବସ୍ ଏଇଠୁ ସମ୍ବଲପୁର ବରଗଡ଼ କଲିକତା ଇଏ ଭୁବନେଶ୍ୱର କଟକ ଭଦ୍ରକ ବାଲେଶ୍ୱର ସବୁଆଡ଼କୁ ଏଇଠି କମ୍ୟୁନିକେସନ୍ ରହୁଛି ଯେଉଁ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଛି ତାହା ବହୁତ ଜଲ୍ଦି କମ୍ପ୍ଲିଟ୍ କରାଯିବ ଆଉ ଅତ୍ୟାଧୁନିକ ଷ୍ଟାଇଲ୍ଟେ ମଧ୍ୟ ତାକୁ କରାଯାଉଛି ଏଇ ଯେଉଁ ଟର୍ମିନାଲ ହେବା ଦ୍ୱାରା ଆମ ବାହାରୁ ବି ବହୁତ ବସ୍ ଆସିବ ଯେହେତୁ ଆମ ଘଟଗାଁ ତାରିଣୀ ରହିଛି ଏଇଠି ମନ୍ଦିର ରହିଛି ସେଥିପାଇଁ ବହୁତ ପର୍ଯ୍ୟଟକ ବି ଏଠି ଆସିବେ ସେଥିପାଇଁ ଏ ଟର୍ମିନାଲକୁ କେମିତି ଭଲ ଭାବରେ କରାଯିବ ସେପରି ପ୍ରଶାସନର ଧ୍ୟାନ ରହିଛି ପୋଲିସ ହାଉସିଂ ବୋର୍ଡ ଏହାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଆନନ୍ଦପୁରବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ବସ୍ଷ୍ଟାଣ୍ଡର ଉନ୍ନତିକରଣ ଯୋଗୁଁ ଅନେକ ଲୋକ ଉପକୃତ ହେବେ ଏଥିରେ ଦ୍ୱିମତ ନାହିଁ ଆନନ୍ଦପୁରରୁ ନାରାୟଣ ସାହୁ ଜି ମିଡିଆ ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।